ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ସକାଳୁ ସକାଳୁ ଉଠି ପଡ଼ି ବାହାରି ପଡ଼ିଛି ଟିକେ ହେୟାର କଟ୍ କରିବା ପାଇଁ ଆମ ଅରୁ ଭାଇଙ୍କ ଦୋକାନକୁ, କାରଣ ମୋ ଚୁଟି ଟିକେ ବଡ଼ ବଡ଼ ହେଇଯାଇଥିଲା। ଏବେ ମୁଁ ଚୁଟି ଫୁଟି କାଟି ପଳେଇ ଆସିଥିଲି ଘରକୁ। ତାପରେ ମୁଁ ଗାଧେଇ ପାଧେଇ ବସି ପଡ଼ିଥିଲି ବ୍ରେକଫାଷ୍ଟ କରିବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ଏବଂ ମୁଁ ପଳେଇ ଆସିଥିଲି ପଢ଼ାପଢ଼ି କରିବା ପାଇଁ, କାରଣ ଏକ୍ଜାମ୍ ଟାଇମ୍ ତ ପାଖେଇ ଆସିଲାଣି। ତାପରେ ସାଙ୍ଗ ମୋତେ କଲ୍ କରିଥିଲା। ଆମେ ତିନିଟା ପଳେଇ ଆସିଥିଲୁ ଆମ ପାଖ ମାର୍କେଟ। ହେଲେ ଏଠି ଆସି ଦେଖିଲା ବେଳକୁ ଜଳଖିଆ ଦୋକାନରେ ଜଳଖିଆ ଅଲମୋଷ୍ଟ ସରି ଆସିଲାଣି। ତେଣୁକରି ଅଳ୍ପ ଦୁଇଟା ନେଇ ପଳେଇ ଆସିଲୁ। ମୁଁ ଘରକୁ ଆସିଲା ପରେ ଖାଇ ଦେଇଥିଲି। ଖାଇଦେଇ ପୁଣି ଆମେ ଚାଲିଲୁ, ଆମର ଟିକେ କାମ ଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ହେଲେ ଏବେ ଏଠି ଆସି ଦେଖିଲା ବେଳକୁ ଏ ଅଫିସ୍ ହିଁ ବନ୍ଦ ଅଛି, ତାଲା ଝୁଲିଛି। ସେଠୁ ତାପରେ ଗାଁ ଲୋକଙ୍କୁ ପଚରା ପଚରି କଲା ପରେ ଜଣାପଡ଼ିଲା କି ସେ ଅଫିସଟି ଉଠି ଆସିଛି ଗୋଟେ ଜାଗାକୁ। ତାପରେ ଆମେ ସେ ଅଫିସକୁ ପଳେଇ ଆସିଥିଲୁ। ଅଫିସକୁ ଆସିଲା ପରେ ଆମେ ଆମ ଡକୁମେଣ୍ଟ କାମ କିଛି କରିଦେଇଥିଲୁ। କରିସାରିଲା ପରେ ତାପରେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ମୁଁ ବର୍ତ୍ତମାନ ଚାଲିଲି ଏବେ ଟିକେ ଆମ ଖଟି ଜାଗା, ମାନେ ଆମ କ୍ୟାରମ୍ ଖେଳିବା ପାଇଁ। ସେଠି କିଛି ସମୟ ଖେଳା ଖେଳି କରିସାରିଲା ପରେ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ବର୍ତ୍ତମାନ ବସି ପଡ଼ିଥିଲି ଖାଇବା ପାଇଁ, କାରଣ ଭୋକ ଜୋରସେ ଲାଗିଥିଲା। ଏବେ ତ ରାତି ଲେଟ୍ ହେଲା। ମୁଁ ବର୍ତ୍ତମାନ ଖାଇ ପିଇ ପଳେଇ ଆସିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।